ଜଗନ୍ନାଥ ସଂସ୍କୃତିର ମହାନତା ଯାହାକି ପ୍ରତ୍ୟେକ ଓଡ଼ିଆଙ୍କ ଆଦିମନ୍ତ୍ର ତାହା ଆଜି ବି ଓଡ଼ିଶାର ଯୌଥ ପରିବାରରେ ତିଷ୍ଠି ରହିଛି। ଯେଉଁଠି ସ୍ୱାମୀ ସ୍ତ୍ରୀ ଶାଶୁ ଶ୍ୱଶୁର ଦେଢ଼ଶୁର ନଣନ୍ଦ ପିଇସା ପିଇସୀ ମାମୁଁ ମାଇଁ ଆଦି ଗୋଟିଏ ପରିବାରର ଅବିଭାଜ୍ୟ ଅଂଶ ହୋଇ ରହିଛନ୍ତି। ମହାପ୍ରଭୁ ଜଗନ୍ନାଥ ମଧ୍ୟ ଯୌଥ ପରିବାରର ନିୟାମକ। ନମସ୍କାର, ଆପଣମାନେ ଶୁଣୁଛନ୍ତି ସୁକାନ୍ତ କିଶୋର ମହାନ୍ତିଙ୍କ ରଚିତ ପୁସ୍ତକ ନୀଳାଦ୍ରିଶଙ୍କ ଲୀଳାଖେଳାର ଷଷ୍ଠ ଅଧ୍ୟାୟ, ହେରା ପଞ୍ଚମୀ, ଦାମ୍ପତ୍ୟରେ କୌତୁକ। ମହାପ୍ରଭୁ ଜଗନ୍ନାଥ ମଧ୍ୟ ଯୌଥ ପରିବାରର ନିୟାମକ। ସେ ତାଙ୍କର ପ୍ରିୟ ଭକ୍ତମଣ୍ଡଳୀକୁ ସାର୍ବଜନୀନ ଦର୍ଶନ ଦେବା ନିମିତ୍ତ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ଶ୍ରୀମନ୍ଦିରରୁ ଗୁଣ୍ଡିଚା ଘରର ଆଡ଼ପ ମଣ୍ଡପକୁ ଯାତ୍ରା କରିବା ଗୁଣ୍ଡିଚା ଯାତ୍ରା ନାମରେ ପରିଚିତ। ଏହି ଯାତ୍ରାରେ ମା ଲକ୍ଷ୍ମୀ ତାଙ୍କ ସହ ଯାତ୍ରାରୁ ବାଦ ପଡ଼ିଥିବାରୁ ମନରେ ତାଙ୍କର ଅସୁମାରୀ ଦୁଃଖ ଓ କ୍ରୋଧ ସୃଷ୍ଟି ହୁଏ। ସାମାଜିକ ଦୃଷ୍ଟିରୁ ପତି ସହିତ ପତ୍ନୀର ଯାତ୍ରା ସ୍ୱାଭାବିକ, ଯାହା ଶ୍ରୀଗୁଣ୍ଡିଚା ଯାତ୍ରାରେ ବ୍ୟତିକ୍ରମ ଦେଖାଯାଏ। ତେଣୁ ମହାଲକ୍ଷ୍ମୀ ମନରେ ଅନେକ ଅନୁଶୋଚନା ଓ ଭାବନା କରନ୍ତି। ବାପଘର ଓ ଶାଶୁଘର ଉଭୟର ମାନ ମହତ୍ତ୍ୱକୁ ପାଥେୟ କରି ଜୀବନର ବ୍ରତକୁ ନିଷ୍ଠାର ସହ ପାଳନ କରି ଆସିଥିବା ମା ଲକ୍ଷ୍ମୀ ଠାକୁରାଣୀ ଏପରି ଯାତ୍ରାରେ ଅବହେଳିତା ହେଉଥିବା ଅନୁଭବ କରି ଦୁଃଖ କରନ୍ତି। କାରଣ ମହାପ୍ରଭୁ ଜଗନ୍ନାଥଙ୍କ ବିନା ତାଙ୍କର ଶରୀର, ଧନ, ମନ୍ଦିର ସବୁକିଛି ତୁଚ୍ଛ। ମନର ବ୍ୟାକୁଳତା ଯେତିକି ବଢ଼ିବାର ଲାଗେ, ତା ସହିତ ସ୍ୱକୀୟ ଭାବନାରେ କ୍ରୋଧ ସୃଷ୍ଟି ହୁଏ। ପରୋକ୍ଷରେ ବଡ଼ଦାଣ୍ଡରେ ଭକ୍ତମାନଙ୍କର ଆନନ୍ଦର କୋଳାହଳ ବଢ଼ି ଚାଲିଥିଲା ବେଳେ ମହାଲକ୍ଷ୍ମୀଙ୍କ ଆଖିରେ ଲୁହ ସ୍ୱତଃ ଭାଙ୍ଗି ପଡ଼ି ମନେ ମନେ ବିଳାପ କରନ୍ତି। ମୁଁ ପ୍ରକୃତରେ ମୋର ପ୍ରଭୁ ଜଗନ୍ନାଥଙ୍କୁ ମୋର ପ୍ରେମରଜ୍ଜୁରେ ବାନ୍ଧି ରଖିପାରି ନାହିଁ। ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଅବଲୋକନ କଲେ ଓଡ଼ିଆ ଘରର ବହୁ ସବୁ ସମୟରେ ପୁରୁଷ ବା ସ୍ୱାମୀ ଉପରେ ନିର୍ଭରଶୀଳ ହୋଇଆସିଛି। ଆମ ସମାଜରେ ସ୍ୱାମୀ ଓ ସ୍ତ୍ରୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏହି ଲୌକିକତାକୁ ବିଚାରକୁ ନେଇ ମହାଲକ୍ଷ୍ମୀ ବିବାହ ପରଠାରୁ ନିଜର ତନୁମନ ଦେଇ ପ୍ରଭୁଙ୍କୁ ଭଲ ପାଇ ଆସୁଥିବା ବେଳେ ପ୍ରଭୁଙ୍କର ଏଭଳି ଆଚରଣକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ପ୍ରଳାପ କରୁଛନ୍ତି, ଆଜି ଏସବୁ ମୋ ପକ୍ଷରେ ଅସହ୍ୟ। ତେଣୁ ପରମ ପୁରୁଷ ମହାପ୍ରଭୁ ଜଗନ୍ନାଥଙ୍କର ଏଭଳି ଖିଆଲି ଭାବରେ ପୂର୍ଣ୍ଣଚ୍ଛେଦ ପକାଇବା ଜରୁରୀ। ଏହା ମଧ୍ୟରେ ରଥଯାତ୍ରାର ପଞ୍ଚମୀ ତିଥି ଉପନୀତ। ମା ଲକ୍ଷ୍ମୀ ମହାପ୍ରଭୁଙ୍କ ଠାରୁ ବିଚ୍ଛେଦ ହେଲେ ଦ୍ୱିତୀୟ ତିଥି ଠାରୁ, ତେଣୁ ମନଟା ଡହଳ ବିକଳ। ଜଣେ ସଚ୍ଚା ଓଡ଼ିଆଣୀର ଭାବନା, ପ୍ରଭୁ ତାଙ୍କର କ'ଣ ଖାଉଥିବେ, କେମିତି ଏକା ଏକା ତାଙ୍କ ବିନା ସମୟ କଟାଉଥିବେ, ଏସବୁ ବ୍ୟସ୍ତତାର ଅନ୍ତ ଘଟାଇ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ଏହି ଯାତ୍ରାକୁ ହେରା ପଞ୍ଚମୀ ଯାତ୍ରା କୁହାଯାଏ। ସ୍ୱାଭିମାନୀ ମହାଲକ୍ଷ୍ମୀ କ୍ରୋଧିତା ହୋଇ ମହାପ୍ରଭୁଙ୍କୁ ତାଙ୍କ ପ୍ରତି ଅବହେଳାକୁ ବର୍ଣ୍ଣନା କରି ଝଗଡ଼ା କରନ୍ତି। ମନ୍ଦିର ଭିତରେ ଦେଢ଼ଶୁର ଥିବାରୁ ତା ମଧ୍ୟକୁ ଯିବାକୁ ମହାପ୍ରଭୁ ଜଗନ୍ନାଥ ବାରଣ କରନ୍ତି। ପରୋକ୍ଷରେ ସାନ୍ତ୍ୱନା ଦେଇ ମା ଲକ୍ଷ୍ମୀଙ୍କୁ ବୁଝାଇ ଦିଅନ୍ତି ମାତ୍ର ଆଉ ଦୁଇ ଦିନ ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ, ତେଣୁ ମହାଲକ୍ଷ୍ମୀଙ୍କୁ ଫେରିଯିବାକୁ ବୁଝାନ୍ତି। ଲକ୍ଷ୍ମୀ କିନ୍ତୁ ନିଜକୁ ଅପମାନିତ ମନେ କରନ୍ତି। ଲୋକାଚାର ମତରେ ସ୍ୱାମୀଙ୍କର ଏତାଦୃଶ ଆଚରଣରେ ମା ଲକ୍ଷ୍ମୀ ନିଜର କ୍ରୋଧକୁ ସମ୍ବରଣ କରିନପାରି ନନ୍ଦିଘୋଷ ରଥକୁ ଭାଙ୍ଗିବାକୁ ଉଦ୍ୟମ କରି କାଠ ଖଣ୍ଡେ ଧରି ଶ୍ରୀମନ୍ଦିରକୁ ଫେରିଯାଆନ୍ତି। ରାଗ ତମତମରେ ଯେଉଁ ବାଟ ଦେଇ ସେ ଫେରନ୍ତି ତାହା ହେରା ଗୋହିରି ସାହି ନାମରେ କଥିତ। କିନ୍ତୁ ଏହାଦ୍ୱାରା ତାଙ୍କ ମନରୁ ମହାପ୍ରଭୁଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଊଣା ହୋଇନଥାଏ। ଏକାକିନୀ ମହାଲକ୍ଷ୍ମୀ ମନ୍ଦିରରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଭୋଗ ନ ଖାଇ ଅତି ସାଧାରଣ ଖାଦ୍ୟ ଖାଇବାରେ ରୁଚି ରଖିଲେ। ଶୁଆ ଚାଉଳ ଓ କଳମ୍ବ ଶାଗକୁ ଆପଣେଇଲେ। ଏହା ଓଡ଼ିଆ ପରିବାରରେ ପରିଲକ୍ଷିତ ଦାମ୍ପତ୍ୟ ପରମ୍ପରା। ସାଧାରଣ ପରିବାରରେ ଘରେ ସ୍ୱାମୀ ନଥିଲେ ସ୍ତ୍ରୀ ଶାଗ ପଖାଳ ଖାଇ ସ୍ୱାମୀଙ୍କ ବାଟକୁ ଚାହିଁ ବସିଥାଏ। ପରୋକ୍ଷରେ ଏହା ହିଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅତୁଟ ବନ୍ଧନ ବା ପ୍ରେମ। ସ୍ୱାମୀ ଫେରି ସ୍ତ୍ରୀକୁ ତାଗିଦ କରି ସୁଷମ ଖାଦ୍ୟ ଖାଇବା ପାଇଁ ପ୍ରବର୍ତ୍ତାଏ, ଯଦ୍ୱାରା ସୁସ୍ଥ ଜୀବନଯାପନ ଯଥାରୀତି ଚଳେ।
ଘୋଷଯାତ୍ରା ପରେ ମହାପ୍ରଭୁ ଜଗନ୍ନାଥ ବଡ଼ଦେଉଳକୁ ଫେରନ୍ତି। ଅପମାନିତା ମହାଲକ୍ଷ୍ମୀ ରାଗ ଓ ରୋଷରେ ଫାଟିପଡ଼ି ମନ୍ଦିର ଦ୍ୱାରରେ ବାଟ ଉଗାଳି ବସନ୍ତି। ସ୍ୱାଭିମାନୀ ମା ଲକ୍ଷ୍ମୀଙ୍କ ମାନ ଭଞ୍ଜନ ନିମନ୍ତେ ମହାପ୍ରଭୁ ଜଗନ୍ନାଥ ମିଠା ମିଠା କଥା କହିବାକୁ ଭୁଲନ୍ତି ନାହିଁ। ଲକ୍ଷ୍ମୀ ନାରାୟଣ ବଚନିକା ଭଳି ସାହିତ୍ୟରୁ ଏହି ସମ୍ପୂର୍ଣ୍ଣ କଥୋପକଥନର ପରମ୍ପରା ଜାଣିହୁଏ। କ୍ରମଶଃ ମା ଲକ୍ଷ୍ମୀଙ୍କର କ୍ରୋଧ ଶାନ୍ତ ହୋଇଥାଏ। ପ୍ରଭୁ ଜଗନ୍ନାଥ ପ୍ରେମ ସମ୍ଭାଷଣ ସହ ମାଙ୍କୁ ରସଗୋଲା ଖୁଆନ୍ତି। ଓଡ଼ିଆ ସଂସ୍କୃତିରେ ରସଗୋଲାର ବ୍ୟବହାର ପ୍ରାଚୀନ ଓ ତାର ଚାହିଦା ଆଜି ବି ବନ୍ଧୁ ବ୍ୟବହାର ଆଦିରେ ପ୍ରଥମ ହୋଇ ରହିଛି। ସଂସାରର ମାତାଙ୍କର କୌଣସି ବସ୍ତୁ ପାଇବାରେ ଆଶା ନଥାଏ ସ୍ୱାମୀଙ୍କ ସାନ୍ନିଧ୍ୟ ବ୍ୟତୀତ। ଠିକ୍ ସେହିପରି ସଂସାରରେ ପ୍ରତ୍ୟେକ ସ୍ତ୍ରୀଙ୍କର ସ୍ୱାମୀପ୍ରେମ ହିଁ ସର୍ବସ୍ୱ। ଦୟା କ୍ଷମା ସ୍ନେହ ଶ୍ରଦ୍ଧା ମମତା ତଥା କରୁଣାର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଗୃହିଣୀ, ଯାହାର ସର୍ବକାଳୀନ ସଙ୍କେତ ମା ଲକ୍ଷ୍ମୀ। ଆଜିର ଆଧୁନିକ ସମାଜରେ ସ୍ୱାମୀ ସ୍ତ୍ରୀ ରାଗ ରୁଷା କ୍ରୋଧ ଓ ଭୁଲ ବୁଝାମଣାକୁ ଚାରିକାନ୍ଥର ବାହାରକୁ ନ ନେଇ ହେରା ପଞ୍ଚମୀ ପର୍ବର ମହତ୍ଵ ହୃଦୟଙ୍ଗମ କରି ଦାମ୍ପତ୍ୟ ଜୀବନକୁ ସବୁ ସମୟରେ ମଧୁମୟ ଓ ଅମୃତମୟ କରିପାରିଲେ ଉତ୍କଳୀୟ ସଂସ୍କୃତି ପ୍ରତି ଅନୁରକ୍ତିର ନ୍ୟାୟପଣ ଅନୁରକ୍ତିର ଟାଣପଣ ପ୍ରକାଶ ପାଇବ। କାହିଁକି ନା ଉତ୍କଳ ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତିକୁ ବୁଝାଯାଏ।